ଓଡ଼ିଶା ହେଉଛି କଳା ସଂସ୍କୃତି ଐତିହ୍ୟର ରାଜ୍ୟ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଓଡ଼ିଶାକୁ କ୍ରୀଡ଼ାର ହବ୍ ବୋଲି ପ୍ରଚାର କରୁଛନ୍ତି। ହେଲେ ସେ କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଥିବା କ୍ରୀଡ଼ା ଶିକ୍ଷକମାନଙ୍କ ସ୍ଥାନ ହେଉଛି ଏଇ ଲୋୟର ପିଏମ୍ଜି। ଏ ଦେଖିପାରୁଥିବେ, ଏ ହେଉଛି ଲୋୟର ପିଏମ୍ଜିର ଧାରଣାସ୍ଥଳ। ଏବେ ବିଭିନ୍ନ ଦଫା ଦାବି ନେଇ, ବିଭିନ୍ନ ଅଧିକାର ନେଇ, ଶିକ୍ଷକ କଥା କୁହନ୍ତୁ, ବିଭିନ୍ନ ସଂଘର କର୍ମଚାରୀମାନେ କଥା କୁହନ୍ତୁ, ସମସ୍ତେ ଏବେ ଲୋୟର ପିଏମ୍ଜି ମୁହାଁ। ଗୋଟିଏ ପଟେ ବିଧାନସଭା, ଆଉ ଗୋଟିଏ ପଟେ ଧାରଣା ଚାଲିଛି ଏଠି। ଯେମାନେ ଅଧିକାର କଥା କହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦଫା ଦାବି ମଧ୍ୟ ସାମ୍ନାକୁ ଆଣୁଛନ୍ତି। କାରଣ ଯେତେବେଳେ ସରକାର ଏକ ନମ୍ବରର କଥା କହୁଛନ୍ତି, ସରକାର ଅନେକ ଯୋଜନା ଆଣୁଛନ୍ତି, ସେତେବେଳେ ଏମାନଙ୍କର ବିକାଶ ହୋଇପାରୁନି। ଏବଂ ଏଇ ଯେଉଁ କ୍ରୀଡ଼ା ଶିକ୍ଷକମାନେ ରହିଛନ୍ତି, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର 5000 କର୍ମୀମାନେ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ଗୋଟିଏ ଦାବି ରଖିଛନ୍ତି ଯେ ସରକାର ଯେତେବେଳେ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନଙ୍କୁ ପାର୍ଟ ଟାଇମ୍ ଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ପାର୍ଟ ଟାଇମ୍ ଶିକ୍ଷକ ଭାବେ ନିଯୁକ୍ତି ଦେଲା ପରେ ମଧ୍ୟ ଏମାନେ ଫୁଲ୍ ଟାଇମ୍ କାମ କରୁଛନ୍ତି, କିନ୍ତୁ ଫୁଲ୍ ଟାଇମ୍ କଲେ ମଧ୍ୟ ଉଚିତ ପ୍ରାପ୍ୟ ମିଳିପାରୁନାହିଁ। କିମ୍ବା ଯେଉଁ ପାର୍ଟ ଟାଇମ୍ କଥା କହୁଛନ୍ତି, ସେମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରାଯାଉନି, ଯାହା ପାଇଁ ଆଜି ବାଧ୍ୟ ହୋଇ ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆଜ୍ଞା, ଆପଣମାନେ କଳାକାରକୁ ସୃଷ୍ଟି କରୁଛନ୍ତି ସ୍କୁଲରେ, ଶିକ୍ଷକ ହିସାବରେ ଆପଣମାନେ ଆଗାମୀ ଦିନର ପିଢ଼ିର କଳାକାରମାନଙ୍କୁ ସୃଷ୍ଟି କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଆପଣଙ୍କୁ କାହିଁ ଅଣଦେଖା? କେବଳ କଳାକାର ନୁହେଁ, ଆମେ କଳାକାରଙ୍କ ସହିତ କ୍ରୀଡ଼ାବିତ୍ ମଧ୍ୟ ସୃଷ୍ଟି କରୁଛୁ। ଏହି କ୍ରୀଡ଼ାବିତ୍ ଯିଏ ଆଗାମୀ ଦିନରେ ଓଡ଼ିଶା ପାଇଁ ଖେଳି ସାରା ଭାରତବର୍ଷରେ ନାଁ କରୁଛନ୍ତି, କଳାକାର ଯେଉଁମାନେ ସାରା ପୃଥିବୀରେ ନାଁ କରୁଛନ୍ତି, ସେଭଳି ମଧ୍ୟ ଆମେ ତିଆରି କରୁଛୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୋ ସରକାର ଯେ ଆଜି ମୋ ସରକାରରେ ଆମମାନଙ୍କ ସ୍ଥାନ କେଉଁ ଜାଗାରେ? ଆମେ ଆଜି କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟତ୍ରୀ ରାଜରାସ୍ତାରେ ଧାରଣା ଦେଉଛୁ, 5452 ଟଙ୍କାରେ ଆମକୁ ଚାକିରି କରିବା ପାଇଁ ଦିଆଯାଇଛି, ଆମ ଦରମା ବଢ଼ୁନାହିଁ। କିମ୍ବା ଆମ ସ୍ୱାଭିମାନ, ଆଜି ଯେଉଁ ସ୍ୱାଭିମାନର କଥା, ଓଡ଼ିଶା ଓଡ଼ିଆ ପୁଅ ଆମେ ସ୍ୱାଭିମାନୀ, ସେ ସ୍ୱାଭିମାନ ଟିକକୁ ମଧ୍ୟ ସରକାର ଆମଠୁ ଛଡ଼େଇ ନେବା ପାଇଁ ବସିଛନ୍ତି। ତେଣୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସରକାରଙ୍କୁ, ଯେ ସରକାର ଏ ନୀତି ଅବଲମ୍ବନ ନ କରନ୍ତୁ ଆମ ପାଇଁ। ଆମେ ଯିଏ କୋମଳମତୀ ଶିଶୁମାନଙ୍କୁ ଗଢ଼ିବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ଲିଭାଇବା ପାଇଁ ଆମର ଏ ଦରମା କେବେ ବି ସମ୍ଭବପର ନୁହେଁ ଚଳିବା ପାଇଁ ଆଜିର ଦିନରେ। ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ତାହା ଚଳିବା ପାଇଁ ସହଜ ନୁହେଁ। ମ୍ୟାଡ଼ାମ, ସରକାର ଓଡ଼ିଶାକୁ କ୍ରୀଡ଼ାର ହବ୍ କହୁଛନ୍ତି, କଳାର ହବ୍ କଥା କହୁଛନ୍ତି, ଓଡ଼ିଶା ମଧ୍ୟ କଳା ସଂସ୍କୃତି ଐତିହ୍ୟରେ ପରିପୂର୍ଣ୍ଣ, ତ ଆପଣମାନଙ୍କୁ ଅଣଦେଖା କଲେ ଏବେ କଳାର ବିକାଶ କେମିତି ହେଇପାରିବ? ସେଇଟା ସରକାର ଏବେ ଚିନ୍ତା କରିବା କଥା। ଯେଉଁଠି ମୁଁ ପ୍ରଥମରୁ କହିଥିଲି, ତୃଣରୁ ଦ୍ରୁମ, ଏଇ ତୃଣରୁ ଦ୍ରୁମ, ତୃଣକୁ ପାଣି ଦେଇକି, ଖତ ଦେଇକି, ସାର ଦେଇକି ଗଛକୁ ବଢ଼ାଯାଏ, ଯଦି ଗଛ ହୃଷ୍ଟପୃଷ୍ଟ ହେବ ସମସ୍ତଙ୍କ ନଜରରେ ଆସିବ। ଏଇ ତୃଣରୁ ତିଆରି କରିବାର ଦାୟିତ୍ୱ ଆମ ଉପରେ ଅଛି। ଯଦି ଆମ ଉପରେ ଅଛି, ତାହେଲେ ଆମକୁ ଯଦି ହତାଶ କରାଯାଉଛି, ଆପଣ ଚିନ୍ତା କରନ୍ତୁ ଏହାର ବିକାଶ କେଉଁ ଦିଗରେ ହେବ। ବିକାଶ ବିକାଶ ବିକାଶ, ଏଇ ବିକାଶର ଫୁଲହାର ଆମ ସରକାର ଯେତେବେଳେ ପିନ୍ଧିଛନ୍ତି, ଏଇ ସରକାର ଯେତେବେଳେ ଆମର ବିକାଶର ଫୁଲହାର ପିନ୍ଧିଛନ୍ତି, ଏଇ ବିକାଶ ଭିତରେ କ୍ରୀଡ଼ା ଆଉ କଳାର ବି ତାଙ୍କର ଫୁଲହାର ଭିତରେ ସବୁ ଫୁଲ ରହିଛି। ଏଇ ଫୁଲହାର ଗୁନ୍ଥିବାରେ ଗୋଟେ ସୂତା ହେଉଛି ଆମେ ଅଦୃଶ୍ୟ ସୂତା, ଏଇ ସୂତାରେ ଆମେ ସମସ୍ତଙ୍କୁ ବାନ୍ଧିକି ରଖୁଛୁ। କିନ୍ତୁ ଦୁଃଖ ଲାଗୁଛି, ସରକାର କାହିଁକି ତାଙ୍କୁ ଆମକୁ ଅଗୋଚର କରୁଛନ୍ତି, ନା ତାଙ୍କ ଦୃଷ୍ଟି ନଜରରେ ଏସବୁ ଜିନିଷ ଆସୁନାହିଁ। ଯଦି ସରକାରଙ୍କ ଦୃଷ୍ଟି ନଜରରେ ଆସୁନାହିଁ, ଆପଣମାନେ ବିନିଆ ଭାଇମାନଙ୍କୁ ବି ଅନୁରୋଧ କରାଯାଉଛି, ତାଙ୍କ ଦୃଷ୍ଟି ନଜର ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। କାରଣ ଆମେ ଏଇ ଯେଉଁ ରାଜରାସ୍ତାରେ ଆଜିକୁ 5 ଦିନ ହେଲା ଶୀତ କାକରରେ ପଡ଼ିକି ରହିଛୁ, କାହା ପାଇଁ ପଡ଼ିଛୁ? ଆମ ପରିବାର ପାଇଁ। ଆଉ କହୁଛନ୍ତି ଗୋଟିଏ ମା ଯଦି ତା ପରିବାରର ଶିକ୍ଷିତ ହେବ, ଯଦି ବିକାଶ କରିବ, ତାହେଲେ ଆମ ଓଡ଼ିଶା ଦେଶ ବିକାଶ ହେବ। ଆଜି ମା ଯଦି ରାଜରାସ୍ତାରେ କାନ୍ଦୁଛି, ଆଜି ପ୍ରତ୍ୟେକ ଭାଇମାନେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ଆଜି ବିକାଶ କେଉଁ ଦିଗରେ ହେଉଛି? କେଉଁ ଦିଗରେ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇକି ବସିଛନ୍ତି, ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ଆଖିରେ ଲୁହ ଦେଇକି ସେ କ'ଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ପାରୁଛନ୍ତି? କଦାପି ନୁହଁ। ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ସବୁ ଦିଗରେ ଅଛନ୍ତି, ତାହେଲେ ଆପଣଙ୍କର ରାଜ୍ୟରେ କେହି ଏଠି ଭିକ ମାଗିବେ ନାହିଁ, କେହି ରାଜରାସ୍ତାରେ ଆସି କାନ୍ଦିବେ ନାହିଁ। ସେଇଦିନ ଆପଣ ନିଜେ ଅନୁଭବ କରିବେ ଆପଣ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। କେବଳ ଭୋଟିଂରେ ଆପଣ ଏକ ନମ୍ବର ହୁଅନ୍ତୁ ନାହିଁ, ଏଇ ରାଜରାସ୍ତାରେ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ, ଆମ ଭଳି କ୍ରୀଡ଼ା ଭାଇମାନେ ଯେଉଁ 5000। ମୁଖ୍ୟମନ୍ତ୍ରୀ ସବୁବେଳେ ଯେତେବେଳେ ଲୋକଙ୍କ ପାଖକୁ ଆସନ୍ତି, ଗୋଟିଏ କଥା ପଚାରନ୍ତି, ଆପଣମାନେ ଖୁସି ତ? ଆପଣମାନେ ତ ଖୁସି ନା ନାହିଁ? ମୁଁ ପଚାରୁଛି ହେ ସରକାର, ଆପଣମାନେ ଖୁସି ତ? ଆପଣ ଖୁସି ତ ଯେ ଆମକୁ 5452 ଟଙ୍କା ଯେଉଁ ଦେଉଛନ୍ତି, ଏ 5452 ଟଙ୍କାରେ ଆପଣ ଖୁସି ତ? ଯଦି ଖୁସି, ତାହେଲେ ଆପଣଙ୍କ ପ୍ରଶାସନରେ ଥିବା ସମସ୍ତ ଅଫିସରଙ୍କୁ କୁହନ୍ତୁ, ଏ 5452 ଟଙ୍କାରେ ନିଜ ନିଜ ପିଲାମାନଙ୍କୁ ସେଇ ଜାଗାରେ ଚାକିରି ଦିଅନ୍ତୁ। ଆଉ କୁହନ୍ତୁ ଯେ ସେମାନେ ତାଙ୍କ ପରିବାରର ପ୍ରତିପୋଷଣ କରନ୍ତୁ। ଯଦି ସବୁ ପ୍ରଶାସକ ମାନେ କହିପାରିବେ ଯେ 5452 ଟଙ୍କାରେ ତାଙ୍କ ପିଲାମାନେ ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଆଉ ଜୀବନରେ ଭଲ ଖାଦ୍ୟ ଖାଇକି ଭଲ ଶିକ୍ଷା ଦେଇପାରୁଛନ୍ତି, ସେଇଦିନ ଆମେ ରାଜରାସ୍ତାରୁ ଉଠିକି ଚାଲିଯିବୁ। ଆଉ କିଛି ଦିନ
परे हॉकी क्रीडार महाकुंभ विश्वकप ओडिशा रे हबो एई भुवनेश्वर रे हबो आउ से क्रीडार प्रतिटी कलाकार को प्रतिटी खेलाड़ी को शिक्षित करूथिबा एवं दक्षता अधिक दक्ष करूथिबा ए शिक्षक माने एबे राज रास्ता रे पांच दिन हेलाणी धारणा रे बसचंदी गोटे पटे शीतर पारद बढ़ी बढ़ी चली आउ एमाने मध्य अधिकार दाबी नहीं राज रास्ता रे बसचंदी हजार हजार संख्यार शिक्षक माने आछंदी धारणा बसचंदी मैडम आपण कोन कोन दाबी नहीं धारणा रे बसचंदी आमर प्रथम दाबी हेला जे आमे स्थायी नियुक्ति चाहू एईटा गोटे ही दाबी आमर स्थायी नियुक्ति आमर दरकार सरकार को एनेसे दाबी उपस्थापन कलेनी कोन कोन आपनकर असुविधा रहिछि कोन कोन समस्या रहिछि आमर तो बारंबार कुआ सल्ला पणी दस वर्ष होलानी आमे स्थायी करि आसुछु एपर्यंत किछि सुनु नहंदी आमे चाहू जे आमर स्थायी नियुक्ति निहाती दरकार केते दिन हेला बसिलेनी धारणा तू पांच दिन हेलेन आमे बसिलुनी सरकार जे दाबी न मानंती कोन करबे आगामी दिन रे सरकार जदि आपनको दाबी न मानते आगामी दिन किबल बारे आंदोलन आगु जो आरी दृढ़तर हब आंदोलन आरी पूरा विशाल कल हब नियाति हब जोरदारी हब सरकार तो विभिन्न योजना आणुचंती किंतु योजनार कार्यकारी बहुत कम योजना लोकों पाखरे पहुंची पारुनी जहाँपाई योजना हूँ योजना योजना बाट रही जाऊँच आज्ञा आउ किछि दिन पर भुवनेश्वर में हॉकी महाकुंभ हम विश्वकप खेल हम आपण माने क्रीड़ा शिक्षक जो मैंने क्रीड़ा को आगू आणती जो क्रीड़ार प्रोत्साहन थिबा कथा कह जा आपण माने पिलांकु प्रोत्साहन दिखती से क्रीड़ार प्रतिटी क्रीड़ाविद मानक आपण आगू आणती ओडिशा मध्य कलार राज्य आपण कला आउ क्रीड़ा शिक्षक मान तो राजरास्तार एवं सरकार क्या भरोसा स्कूल चलई सर मोर प्रथम प्रश्न आपको गोटे बहुत खबर सहित बहुत दुखर सहित कहूँ आमर मुख्यमंत्री सर समस्त कहते आपण माने खुशी तो मुझुच्छे आम आज क्रीड़ा शिक्षक शिक्षयित्री आम जत सब अच्छे आम तीले मात्र खुशी नौ आज गोटे चिठी है डीओसआर कर प्रत्येक ब्लक लेवल स्पोर्ट्स आयोजन करने एनुअल स्पोर्ट्स हम आपण कहतु आम सब 31/3/2013 पाखर आमको 24 टा दरमार सार आमको निजुक्ति दे बर्तमान आम 31/3/2023 को आम चाकरी 11 वर्ष स्टार्ट हम आज पर्यंत आम दरमा हूँ 5452 टंका धारणा बस सरकार को दृष्टि आकर्षण कले कौन कौन आप दाबी रही कौन ना आप सरकार प्रशासन पाखे पहुँचे जनाऊु दुखर विषय आम जानू मुख्यमंत्री सार आम बहुत भल लोक से आमपाई से प्रत्येक गरीब मानी बर्तमान सुधा आमर कौन सी दाबी मुख्यमंत्री सार कान पर्यंत पहुँची पारना से आम अवहेलित अच्छा मुझे मीडिया मध्यम मुझे भी सूचना देवाई सार कह सार शिक्षक मान्यता दे शिक्षक देले पार्ट शब्द मुझे जापरि पार्ट कौन आपको एमएलए मंत्री ये समस्त पाखे कौन पार्ट लगुच जदि ताखे पार्ट लगूना मु मुख्यमंत्री सर को आप चैनल मध्यम नवेदन सार 11 वर्ष होगा आपण आमर भगवान आपण आमर सार आपण आमर प्रभु आपण आमर दया शुणु दुखर सहित 5452 टकर गोटे पिला क्षीर डबा कि आमको 10 टा रु 4 टा ड्यूटी कर हेडमास्टर आमको जो सार रो ना हेडमास्टर कहते आज ड्यूटी 10 रु 4 आसतु आम जाऊपर भी आम पार्ट टाइम तो मोर अनुरोध आपण पार्ट टाइम शब्द को उच्छेद करूँ आम जो आज शीत काकर वर्षा खरार ए राजस्तार आस आप मानने नेहुरा होपण टे शुपारम 5T सचिव पांडियान सार आमर बबी सार एमती कहारी टी आम प्रति दया ना कहारी आम प्रति टे भाव ना कहारी आम प्रति किसी ना जहाँकि आम आज 5 तारीख पर्यंत रास्तार बसचे आम पाक कहीं आसुना कि आम कि दुख बुझुना तो मुझे भी सार को निहरा करम दुख टी शुणु ए लज्जा शिक्षक समाज में गोटे लज्जा भाया शब्द पाठ या को दयाक मुहरा हो मुख्यमंत्री सर को हाथ जोड़ू मु मुख्यमंत्री सर को पाखे नेहरा कह सार आपण आमको पुण्य शिक्षा मान्यता दिंतु आम जड़े जड़े प्रोफेशनल आम जड़े जड़े डिग्रीधारी टीचर आमको आप दयाक पुण्य शिक्षता मान्यता दिंतु यह ही मोर आपम नवेदन सरकार 5T शासन कथा कहते आउपटे टी फर टीचर एवं PMG रे धारणा रही अधिकार आउ दफा दाबी नहीं निज स्थायी निजुक्ति दाबी नहीं आज राजस्तार बस समस्या समाधान केवे हो जो कला
संस्कृति ऐतिहर सरकार कथा कहते क्रीडार कथा कहते सरकार से एगुड़िक जो प्रोत्साहन करते जो क्रीडाविद मानक आगक आणुंट से मैं सरकार एम आसी राजस्थान बच्चे से मानकर जो शिक्षकता मान बच्चा शिक्षा एवं बाधाप्राप्त हो जो शिशु मैंने रही जो छात्र छात्री मैंने रही स्कूल से शिक्षक मैंने आज राजस्थान से शिक्षा दान प्रणाली में बाधा सृष्टि होती तेरे एम समस्या समाधान केवे हो देखा अपेक्षा रहा। भुवनेश्वर लोअर पीएमजी रु वीडियो जर्नलिस्ट प्रशांत अविनाश दास को रिपोर्ट अर्गस न्यूज़।